ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ 131 ବର୍ଷ ତଳେ 1885 ମସିହା ଡିସେମ୍ବର ମାସ 28 ତାରିଖରେ ବମ୍ବେରେ କଂଗ୍ରେସର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା ଉମେଶ ଚନ୍ଦ୍ର ବାନାର୍ଜୀଙ୍କର ଅଧ୍ୟକ୍ଷତାରେ ଏବଂ ଆମ ଜାତୀୟ ଜୀବନରେ ସେତେବେଳେ ପ୍ରତିନିଧିତ୍ୱ କରୁଥିବା ବହୁ ବିଶିଷ୍ଟ ବ୍ୟକ୍ତି କିଟି ତିଲଙ୍ଗ ରାଣାଡ଼େ ଏ ସମସ୍ତେ ସେ ଅଧିବେଶନରେ ଯୋଗ ଦେଇଥିଲେ ଦିନେଶ ୱାଚା ଏବଂ ଆମ ଜାତୀୟ ଜୀବନର ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ କଂଗ୍ରେସ ଦଳ ଏକ ଆନ୍ଦୋଳନରେ ପରିଣତ ହୋଇଥିଲା ଭାରତୀୟ ଜନଗଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ଭାବରେ ମୁକ୍ତି ସଂଗ୍ରାମରେ ଇଂରେଜ ଶାସନରୁ ଦେଶ ମୁକ୍ତି ପାଇଁ ଏକ ଆନ୍ଦୋଳନରେ ପରିଣତ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଆଜି ଦେଶ ଯେତେବେଳେ କଠିନ ପରିସ୍ଥିତିର ସାମ୍ନା କରୁଛି ସାମ୍ପ୍ରଦାୟିକ ଶକ୍ତିମାନେ ଉଗ୍ର ଭାବରେ ମୁଣ୍ଡ ଟେକୁଛନ୍ତି ଶାସନ ଲୋକ ବିରୋଧୀ ପାଲଟିଛି ଦେଶରେ ଏବଂ ରାଜ୍ୟରେ ଏ ସରକାରର 17 ବର୍ଷର ବିଫଳତା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସେତେବେଳେ କଂଗ୍ରେସର ଆଜି ଦାୟିତ୍ୱ ଅଧିକ ବଢ଼ିଛି ଲୋକଙ୍କର ଆସ୍ଥାଭାଜନ ହୋଇ ଲୋକଙ୍କ ପାଇଁ କାମ କରିବାରେ ଲଢ଼େଇ କରିବାରେ ଆଜିର ଏ ପ୍ରତିଷ୍ଠା ଦିବସରେ ଆମେ ଆମର ସଂକଳ୍ପ ନେଉଛୁ କଂଗ୍ରେସକୁ ମଜବୁତ କରି କଂଗ୍ରେସ ଭିତରେ ଏକ ନୂଆ ସ୍ଫୁର୍ତ୍ତି ଆଣି କଂଗ୍ରେସ କିଭଳି ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ ସାଧାରଣ ଲୋକଙ୍କ ପାଇଁ ଯେଭଳି ଲଢ଼େଇ କରିଆସିଛି ଏ ଦୀର୍ଘ 131 ବର୍ଷ ଧରି କଂଗ୍ରେସ ସେବା ସଂଘର୍ଷ ଏବଂ ବଳିଦାନର ଏକ ଲମ୍ବା ଇତିହାସ ଅଛି କଂଗ୍ରେସ ଦଳର ଅନ୍ୟ କେଉଁ ଦଳର ନାହିଁ।